Hello friends, Jay Jagannath. Welcome to the Taste Nest. ଆଜି ଆମେ ବନେଇବା ଚିକେନ୍ ଫିଲେଟ୍, ଯେଉଁଟା ବହୁତ ହି କ୍ରିସ୍ପି ଆଉ ଟେଷ୍ଟି ହେଇଥାଏ। ଆକୁ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ, ଆପଣ ଅନଲାଇନ୍ ମଗାଇବା ଭୁଲିଯିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଚିକେନ୍ ଫିଲେଟ୍ ବନେଇବା ପାଇଁ ଆମେ ଚିକେନ୍ ବ୍ରେଷ୍ଟ ୟୁଜ୍ କରିବା। ଚିକେନ୍କୁ ପତଲା ପତଲା ସ୍ଲାଇସେସ୍ରେ କାଟିବା। ଦେଖନ୍ତୁ, ଏମିତି ଆରାମସେ କାଟିବା। ବହୁତ ହି ବଢ଼ିଆ। ମୁଁ ଦୁଇଟା ଚିକେନ୍ ବ୍ରେଷ୍ଟର ୟୁଜ୍ କରିଛି। ଏବେ ଆମ ଚିକେନ୍କୁ ଗୋଟେ ବାଉଲ୍ରେ ବାହାର କରିକି ମେରିନେଟ୍ କରିବା। ମେରିନେଟ୍ କରିବା ପାଇଁ ପକାଇବା ଗୋଟେ ଲେମ୍ବୁର ରସ, ଲୁଣ ସ୍ୱାଦ ଅନୁସାରେ, ଟିକେ ଲଙ୍କା ଗୁଣ୍ଡ, ଟିକେ ଅଦା ରସୁଣ ପେଷ୍ଟ ଆଉ ଏସବୁକୁ ଭଲରେ ମିଶାଇ ଦେବା। ବାଉଲ୍କୁ କଭର୍ କରିବା ଆଉ ଚିକେନ୍କୁ 15 ମିନିଟ୍ ଯାଏଁ ମେରିନେଟ୍ ହେବା ପାଇଁ ଛାଡ଼ିଦେବା। ଆଉ ଚିକେନ୍ ମେରିନେଟ୍ ହେଲା ପରେ କଭର୍କୁ ବାହାର କରିଦେବା। ଏବେ ଚିକେନ୍ରେ ଆଡ଼୍ କରିବା ଗୋଟେ ଟେବୁଲ୍ ସ୍ପୁନ୍ ମଇଦା, ଗୋଟେ ଅଣ୍ଡାର ଏଗ୍ ହ୍ୱାଇଟ୍ ଆଉ ଟିକେ ତେଲ, ପାଖାପାଖି ଗୋଟେ ଟେବୁଲ୍ ସ୍ପୁନ୍। ତାପରେ ସବୁକୁ ଭଲସେ ଗୋଳେଇ ଦେବା। ତାପରେ ଚିକେନ୍ ବାହାର କରିକି ଗୋଟେ ଗୋଟେ କରିକି ବ୍ରେଡ୍ କ୍ରମ୍ରେ ଭଲସେ କୋଟ୍ ଲଗାଇବା ଆଉ ତାପରେ ଛାଣିବା ପାଇଁ ଗରମ ତେଲରେ ପକାଇବା। 3ରୁ 4 ମିନିଟ୍ ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଛାଣିବା। ଦେଖନ୍ତୁ, ବହୁତ ହି ବଢ଼ିଆ କଲର୍ ଆସିଲାଣି। ଏବେ ୟାକୁ ବାହାର କରିଦେବା। ଏବେ ଗୋଟେ ସର୍ଭିଂ ପ୍ଲେଟ୍ରେ ବାହାର କରିକି ଉପରେ ଟିକେ ଚିଲି ଗାର୍ଲିକ୍ ପାଉଡ଼ର ଛିଞ୍ଚି ଦେବା ଆଉ ଗରମା ଗରମ ସର୍ଭ କରିବା। ବହୁତ ହି କ୍ରିସ୍ପି ଆଉ ଟେଷ୍ଟି ହେଇଛି। ଏଇ ଡିଶ୍କୁ ଥରେ ନିଶ୍ଚିତ ବନାନ୍ତୁ। ଏବେ ବି ଆପଣମାନେ ଏଇଠି ଅଛନ୍ତି? ଆରେ ଯାଆନ୍ତୁ, ଘରେ ବନାନ୍ତୁ, ଘର ଲୋକଙ୍କୁ ଆଉ ସାଙ୍ଗମାନଙ୍କୁ ଖୁଆନ୍ତୁ। କିନ୍ତୁ ଯିବା ପୂର୍ବରୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। ପୁଣି ଦେଖା ହେବା ଆଉ ଗୋଟେ ରେସିପି ସହିତ। ରହିଲି, ଜୟ ଜଗନ୍ନାଥ।